ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯିବେ। ଏହି ସମୟରେ ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ସୋମବାର ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ସେଣ୍ଟର ଫର୍ ବ୍ରେନ୍ ରିସର୍ଚ୍ଚର ଉଦ୍ଘାଟନ କରିବେ। ବାଗ୍ଚି ପାର୍ଥସାରଥୀ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ସମୟରେ ବେଙ୍ଗାଲୁରୁରେ ଡକ୍ଟର ବିଆର୍ ଆମ୍ବେଦକର ସ୍କୁଲ ଅଫ୍ ଇକୋନୋମିକ୍ସର ମଧ୍ୟ ଗସ୍ତ କରିବେ। ଏଠାରେ ବେସ୍ ୟୁନିଭର୍ସିଟିର ନୂତନ ପରିସରର ଉଦ୍ଘାଟନ କରିବା ସହିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଏକ ପ୍ରତିମାର ଅନାବରଣ କରିବେ ପ୍ରଧାନମନ୍ତ୍ରୀ।